ହ୍ୟାଲୋ ଖ୍ରୀଷ୍ଟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ହୃଦୟରୁ ନମସ୍କାର ଜ୍ଞାପନ କରେ। ଆପଣମାନେ ନିଶ୍ଚିତ ରୂପେ ଥମ୍ବନେଲ ଦେଖିକି ମୋ ଭିଡିଓକୁ ଆସିଥିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ମୋ ଭିଡିଓ ଦେଖନ୍ତୁ, କାରଣ ଯୀଶୁ ଯେ ସତ୍ୟ ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ବାକ୍ୟ ଯେ ସତ୍ୟ ଅଟେ, ତାହା ଆଜି ଆମେମାନେ ପ୍ରମାଣରେ ପାଇପାରୁଛୁ। ତେବେ ଆମ୍ଭେମାନେ ଜାଣୁ, ଯୀଶୁଙ୍କ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନିନ୍ଦା, ତାଡ଼ନା, ଅପମାନ ଓ ନିର୍ଯାତନା ଦିଆଯାଉଥିଲା ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏହା ଗୁରୁତର ହେବ। ତେଣୁ ଯେଉଁମାନେ ଏହିପରି କର୍ମ କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେପରି ଆଗାମୀ କ୍ରୋଧରୁ ରକ୍ଷା ପାଇବେ, ପୁଣି ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇବେ। ପବିତ୍ର ଶାସ୍ତ୍ରରେ ଯୀଶୁ ଏହା କହନ୍ତି। ମାଥିଉ 5 ଅଧ୍ୟାୟ 44 ପଦରେ କହନ୍ତି, "କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।" ପୁଣି ଲୁକ 6 ଅଧ୍ୟାୟ 27 28ରେ ଏହିପରି କହନ୍ତି, "ତୁମମାନଙ୍କୁ ମୁଁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।" ଆମ୍ଭେମାନେ ଯେପରି ଭ୍ରାନ୍ତରେ ନ ରହୁ, ସେଥିପାଇଁ ପ୍ରଭୁଙ୍କ ପବିତ୍ର ବାକ୍ୟ ଆମ୍ଭମାନଙ୍କୁ ଆତ୍ମିକ ଶିକ୍ଷା ଦ୍ୱାରା ଆଧ୍ୟାତ୍ମିକ ଜୀବନର ବୃଦ୍ଧି ଲାଗି ସର୍ବଦା ଚେତନା ଦିଏ। ଏହି ସମୟ ମଧ୍ୟରେ ଆମ୍ଭେମାନେ ଜାଣିବା ଆବଶ୍ୟକ ଯେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ, ବରଂ ସେ ନିଜେ ହିଁ ଶରୀର ରୂପ ମନ୍ଦିର ଅଟନ୍ତି। କାରଣ ମନ୍ଦିର ଠାରୁ ମହତ୍ ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିଅଛି। ସେଥିପାଇଁ ସେ 3 ଦିନରେ ମୃତ୍ୟୁରୁ ଉତ୍ଥିତ ହୋଇ ଶରୀର ରୂପ ମନ୍ଦିର ଗଢ଼ିବା କଥା କହନ୍ତି। ତେବେ ପାଉଲଙ୍କ ଶିକ୍ଷା ଅନୁସାରେ ପ୍ରଭୁଙ୍କର ବାକ୍ୟ ଏହା ପ୍ରକାଶ କରେ, ତାହା ଏହି ଅଟେ, "ତୁମ୍ଭେମାନେ ଜାଣ ନାହିଁ କି ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?" ତେଣୁ ଆମ୍ଭେମାନେ ମନର ନୂତନୀକରଣ ଦ୍ୱାରା ସମସ୍ତ ବାକ୍ୟକୁ ବିଶ୍ୱାସରେ ଗ୍ରହଣ କରିବା ଉଚିତ। ଆମ୍ଭେମାନେ ପବିତ୍ର ମନ୍ଦିର ସ୍ୱରୂପେ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛୁ। ପୁଣି ଯୀଶୁଖ୍ରୀଷ୍ଟ ଯେ ହୃଦୟ ରୂପ ମନ୍ଦିରର କଣର ପ୍ରଧାନ ପ୍ରସ୍ତର, ତାଙ୍କୁ ବିଶ୍ୱାସ କରି ପବିତ୍ର ଶାନ୍ତି, ପ୍ରେମ ଓ ସହଭାଗିତାରେ ବୃଦ୍ଧି ପାଉଅଛୁ। ଆମେନ୍।